ସେତେବେଳେ ସମ୍ବଲପୁରରୁ ତାକୁ ରେଫର କରିଛନ୍ତି ନା ନାହିଁ, ତାକୁ ଗୋଟେ ସ୍ପେଶିଆଲ ମେଡ଼ିକାଲ ଟିମ୍ ଗଠନ କରିକିରି ତାର ଟ୍ରିଟମେଣ୍ଟ କରିବା କଥା, ଯେହେତୁ ଗୋଟେ ସେ ଗ୍ୟାଙ୍ଗଷ୍ଟର, ତାକୁ ରେଫର କରିଛନ୍ତି ନା ନାହିଁ। ଭିଏସ୍ଏସ୍ ଆର୍ଟି ବି ମାନେ କ୍ୱେଶ୍ଚିନ୍ ଉଠୁଛି ଯେ ସେ ରେଫର ବି ହେଇନି, ଡାଇରେକ୍ଟ କଟକକୁ ଏସ୍ସିବି ମେଡ଼ିକାଲକୁ ତାକୁ ନେଇଛନ୍ତି। ତ ସେ ହାଇଦର ସମସ୍ତଙ୍କୁ ମାନେ ଜେଲ୍ ଅଥରିଟିକୁ ବି ଗେନ୍ ଓଭର କରିଛି, ଆଉ ମାନେ ପ୍ରି ପ୍ଲାନ୍ ଥିଲା ଆଗରୁ ଯେ ସେ କଟକ ଏସ୍ସିବି ମେଡ଼ିକାଲକୁ ରେଫର ହେଲେ ସେଇଠୁ ସେ ଏସ୍କେପ୍ କରିକିରି ଯିବ। ତ ଏଇଟା ମାନେ ଜଣାପଡ଼ୁଛି ଯେ ତାମାନେ କିଛି ଅଫିସିଆଲ ବି ୟା ଭିତରେ ଇନଭଲ୍ଭ ଅଛନ୍ତି। ତାକୁ ପଠାହେଇଛି କଟକକୁ 16 APR ମାନେ ଯେଉଁ ଗାର୍ଡ଼ କରିକି ତାକୁ ନେଇଛନ୍ତି, ସେମାନେ 24 ଘଣ୍ଟା ତାକୁ ସେ ଏସ୍ସିବି ମେଡ଼ିକାଲରେ ଗାର୍ଡ଼ କରିବା କଥା। ଯେହେତୁ ଗୋଟେ ସେ ହାର୍ଡେନ୍ କ୍ରିମିନାଲ, ଆଉ ଲୋକାଲ ପୋଲିସ ଷ୍ଟେସନକୁ ବି ଯେଉଁ ଅଣ୍ଡରରେ ସେ ଏସ୍ସିବି ମେଡ଼ିକାଲ ଯେଉଁ ଥାନା ପାଖରେ ଅଛି, ସେ ଇଣ୍ଟିମେସନ୍ ଦେବା କଥା ଯେ ସେ ଏସ୍କର୍ଟ ସହିତ ସେ ଅମକା ବେଡ଼୍ରେ ସେ ଆଡମିଟ୍ ଅଛି ହାଇଦର ବୋଲିକି ତାଙ୍କର ନଜରରେ ରହିବା କଥା। ସେକେଣ୍ଡ ଥିଙ୍ଗ, ଯେହେତୁ ଏମାନେ ନେଗ୍ଲିଜେନ୍ସ କରିଛନ୍ତି ଆଉ ସେ ଷ୍ଟାଫ୍କୁ ନେଇକରି ଡକ୍ଟରକୁ ନେଇକରି ସମସ୍ତଙ୍କୁ ଗେନ୍ ଓଭର କରିଛି, ଯେହେତୁ ତାକୁ ସୁବିଧା ହେବ ଏସ୍କେପ୍ କରିବା ଲାଗି, ପୋଲିସମାନଙ୍କୁ ବି ସେ ସୁବିଧା କରିଛି। ସେମାନେ ଲଜ୍ରେ ରହିଛନ୍ତି, ପ୍ରପର ତାକୁ ନିଘ୍ରାଣୀରେ ରଖିନାହାନ୍ତି, ତାକୁ ତାଙ୍କର ଘର ଲୋକ ଆସିଛନ୍ତି, ତାର ଶଳା, ତାର ଯେଉଁ ଭାଇ ପୁଅ ଏମାନେ ସମସ୍ତେ ତାକୁ ଆସିକରି ଭେଟିଛନ୍ତି। ତ ସେମାନଙ୍କର ଭିତରେ ସେ ପ୍ରି ପ୍ଲାନ୍ ହେଇଯାଇଛି ଆଉ ମାନେ ଏସ୍କେପ୍ କରିବା ପାଇଁ ତାକୁ ସୁବିଧା ହେଇଯାଇଛି। ହାର୍ଡ ଆଣ୍ଡ କ୍ରିମିନାଲ ଓଡ଼ିଶା ପୋଲିସ ତ ତାଙ୍କର ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିକିରି ସେମାନେ ହାଇଦ୍ରାବାଦକୁ ଟ୍ରେକିଂ କରିକିରି ପଠାଇଛନ୍ତି, ଆଉ ମାନେ ଆମର ଛତିଶ ଏ ଯେଉଁ ତେଲେଙ୍ଗାନାର ପୋଲିସ ହାଇଦ୍ରାବାଦ ପୋଲିସ ଯେ ଏଫିସିଏଣ୍ଟଲି ସେମାନେ ରେଡ଼୍ କରିକି ଧରିଛନ୍ତି, ମାନେ ଅଥରିଟି ଯେ ଅଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟର ସେମିତି ଲେକୁନା କରିବେ ବୋଲି ମୁଁ ଭାବୁନି। କାହିଁକି ଏଇଟା ଗୋଟେ ତାମାନେ ଯେଉଁମାନେ ତାକୁ ଫେରାର କରିବାରେ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଇନଭେଷ୍ଟିଗେସନ ପ୍ରପର କରିକି ଏକ୍ସନ ନିଆଯିବ। ଯେ ନିଜ ଭାଇ ବିରାଦରୀଙ୍କୁ ତଦନ୍ତ ପରିସରକୁ ନେବେ, ଜେଲ୍ ବିଭାଗର ଯେଉଁମାନେ ଅଛନ୍ତି ଇନଭଲ୍ଭ ତାଙ୍କୁ ତଦନ୍ତ ପରିସରକୁ ନେବେ, ପୁଲିସ ବିଭାଗରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ତଦନ୍ତ ପରିସରକୁ ନେବେ, ଏଇଟା ରାଜ୍ୟବାସୀ ଆଶା କରିପାରିବେ। କାରଣ ରିସେଣ୍ଟ ପାଷ୍ଟର ଯେତେ ଏକ୍ସାମ୍ପଲ୍ ଆସୁଛି, କେଉଁଟା ଏଇ ଆଶା ଆଣୁନି ରାଜ୍ୟବାସୀଙ୍କ ମନରେ? ମ୍ୟାଡ଼ାମ ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଆସିବ ସେମାନେ ତ ପ୍ରପର ଇନଭେଷ୍ଟିଗେସନ କଲେ ଜଣାପଡ଼ିଯିବ କିଏ କିଏ ଇନଭଲ୍ଭ ଥିଲେ। ଯେଉଁମାନେ ତାଙ୍କେ ଫେରାର କରିବାରେ ହେଲ୍ପ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଉପରେ ଏକ୍ସନ ନିଆଯିବ। ଜନସାଧାରଣ ୱେଟ୍ କରିବା କଥା କ'ଣ ପୋଲିସ କରୁଛି, ଆଉ ମୋର ମାନେ ଯେତିକି ମୋର ନିଜର ଇଏର ଅଭିଜ୍ଞତାରୁ ମୁଁ କହୁଛି, ନିଶ୍ଚିତ ଭାବରେ ପୋଲିସ ତାର ମାନେ ଠିକ୍ ଏକ୍ସନ ନେବ ବୋଲି ମୁଁ ଭାବୁଛି।